ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଶ ରାଉତ। ଏଇଟା ଗୋଟେ ନୂଆ ଚ୍ୟାନେଲ ଆଉ ନୂଆ ଚ୍ୟାନେଲର ନୂଆ ଭିଡ଼ିଓ। ଆ ପୂର୍ବରୁ ଯେଉଁ 100K subscriber ଥିଲା, ଏଇଟା ତ ଡିଲିଟ୍ ହେଇଯାଇଥିଲା। ତାପରେ ପୁଣି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଥିଲି, ଯେଉଁଥିରେ ବହୁତ କମ୍ ସାରା ବ୍ଲଗ୍ ପକେଇଥିଲି। ସେଟାକୁ ଡିଲିଟ୍ ମୁଁ ପର୍ସନାଲ କରିଦେଇଥିଲି। ଆଉ ଏଇଟା ହେଉଛି ଥାର୍ଡ ଚ୍ୟାନେଲ। ଆଉ ଏଇଟା ଖୋଲିବାର ମୂଳ ଉଦ୍ଦେଶ୍ୟ ହେଉଛି କେବଳ ରାହୁଲ ଭାଇ। କିଛି କଥା ମୁଁ କହିବା ପାଇଁ ଚାହୁଁଛି, ଯୋଉଟା କି ମାନେ ମୋ ଭାଇ ପାଇଁ ନ୍ୟାୟ ମାଗିବା ପାଇଁ ମୁଁ ଏଇ ଚ୍ୟାନେଲ ଖୋଲିଛି। ଆଉ ଭିଡ଼ିଓ, ଏଇ ଚ୍ୟାନେଲ କେତେ ଆଗକୁ ଯିବ ସେଟା ମୁଁ ଜାଣିନି। ଆଗକୁ ଏଥିରେ ମୁଁ କ'ଣ କ'ଣ ଭିଡ଼ିଓ ପକେଇବି ସେଟା ବି ଜାଣିନି। କିନ୍ତୁ ସବୁଦିନ ପାଇଁ ମୁଁ କହିବି, ଏଇ ଚ୍ୟାନେଲର ମୂଳ ଉଦ୍ଦେଶ୍ୟ ହେଉଛନ୍ତି ରାହୁଲ ଭାଇ। ମୁଁ ଚ୍ୟାନେଲ ଖୋଲିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛନ୍ତି ରାହୁଲ ଭାଇ। ରାହୁଲ ଭାଇ ଜଣେ ଏମିତି ଲୋକ ଥିଲେ ଯେ କି ମୁଁ ତାଙ୍କୁ ବହୁତ ଭଲ ପାଉଥିଲି। ସେ ମୋତେ ବହୁତ ସପୋର୍ଟ କରନ୍ତି। ମାନେ ଏଣ୍ଟାୟାର ଗ୍ରୁପ ଭିତରେ ସବୁଠୁ ଲାଷ୍ଟ ମେମ୍ବର ହେଉଛନ୍ତି ସିଏ, ଯିଏ ସବା ଲାଷ୍ଟ ଜଏନ୍ କରିଥିଲେ। ଇଭେନ୍ ଡିଭାଇନ୍ ଆଗେ ଜଏନ୍ କରିଥିଲେ, ରାହୁଲ ଭାଇ ସବା ଲାଷ୍ଟକୁ ଆସିଥିଲେ। ତା ଭିତରେ ସେ ଏତେ ଭଲ ପାଇ ଯାଇଥିଲେ, ଏତେ ଭଲ ପାଇବା ଦିଅନ୍ତି ଆମକୁ, ମାନେ ଏତେ ମିକ୍ସିଂ, ଏତେ ସପୋର୍ଟିଭ, ମାନେ ସମସ୍ତଙ୍କଠୁ ଆଗରେ ସେ ଥିଲେ, ସମସ୍ତଙ୍କଠୁ ଟପରେ ଥିଲେ ଏଇସବୁ ଜିନିଷରେ। ଆଉ ତାଙ୍କୁ ହତ୍ୟା କରାଯାଇଛି ଆଉ ତିନି ଜଣ ହତ୍ୟା କରିଛନ୍ତି। ଏଫଆଇଆର ଲେଖିବା ପୂର୍ବରୁ ଆରେଷ୍ଟ କରାଯାଇଛି ତାଙ୍କୁ। ଗୋଟେ ଛୋଟ ଜିନିଷ କହିବି, ଏସପିଙ୍କର ଏବେ ଗୋଟେ ପ୍ରେସ୍ ମିଟ୍ରେ ଏସପି କହିଛନ୍ତି କି ତିନି ଜଣ ତାଙ୍କୁ ଧରିଥିଲେ, ଦି ଜଣଙ୍କର ଝଗଡ଼ା ଚାଲିଥିଲା, ଇଏ ମଝିରେ ବସିକି ଛଡେଇଲେ। ଆଉ ଛଡେଇବା ସମୟରେ ତାଙ୍କୁ ଦାଦା ପୁତୁରା ଯୋଉ ଥିଲେ, ସେମାନେ ଛୁରୀରେ ଆଟାକ୍ କଲେ। ଆଜ୍ଞା, ମତେ ଗୋଟେ ମାନେ ଛୋଟ ଜିନିଷଟା କୁହନ୍ତୁ, ଜଣେ ଯଦି ଜଣଙ୍କ ସହିତ ଝଗଡା ହଉଛି ଆଉ ଜଣେ ଆସିକି ମଝିରେ ଛଡଉଛି, ତା ଉପରେ ଏତେ ରାଗ କେମିତି ଆସିବ? ରାହୁଲ ଭାଇ ମଝିରେ ଆସିକି ଛଡେଇଥିଲେ କି ଝଗଡା ହଉନି କି ଯାହା ବି ଝଗଡା ଝାଣ୍ଟି କରନି। ଏଇଟା ରାହୁଲ ଭାଇ ଆସିକି କରିଥିଲେ ଆଉ ତାଙ୍କୁ ହିଁ ମର୍ଡର କରାଗଲା। ଆପଣ ମାନଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁନି? ଆଉ ପୋଲିସ ଯୋଉ ଏଇ ଜିନିଷଟା କହୁଛି କି ଛୋଟ ଛୁଆଟା ଛୁରୀ ମାରିଦେଲା, ଛୋଟ ଛୁଆ ଆଜ୍ଞା, ମାନେ ତା ପାଖରେ ଛୁରୀ ଆସିଲା କୁଆଡୁ? ଯଦି ସେ ଛୋଟ ଛୁଆ, ତା ପାଖକୁ ଛୁରୀ ଆସିଲା କୁଆଡୁ? ଯଦି ନର୍ମାଲି ବସିବା ପାଇଁ ଯାଇଛି, ପାର୍ଟି କରିବା ପାଇଁ ଯାଇଛି, ଏନ୍ଜୟ କରିବା ପାଇଁ ଯାଇଛି, ତା ପାଖରେ ଛୁରୀ ଆସିବ କୁଆଡୁ? ଯୋଉ ଛୁରୀ ରଖିଛନ୍ତି, ସେଟା ତ ମାନେ ଏମିତି ଜଣେ ନର୍ମାଲ ଲୋକ, ମୁଁ ତ ଆଜ୍ଞା ସେମିତି ଛୁରୀ ରଖୁନି, ମୁଁ ତ ସେମିତି ଧରିକି ବୁଲୁନି। ନିଜ ସେଫ୍ଟି ପାଇଁ ଖଣ୍ଡା ରଖ। ତାହେଲେ ତ ଯଦି ସେ ଛୁରୀ ରଖିପାରୁଛି, ତାହେଲେ ଜଣେ ଖଣ୍ଡା କାହିଁକି ରଖିପାରିବନି? ଯଦି ସେ ନିଜ ସେଫ୍ଟି ପାଇଁ ଛୁରୀ ରଖୁଛି, ଖଣ୍ଡାରେ ତ କିଛି ଅସୁବିଧା ନାହିଁ ନା। ଯଦି କିଏ ସେମିତି କିଛି ଅସୁବିଧା କରିବ, ସେ ଆଟାକ୍ କଲା, ତାହେଲେ ମୋର ବି ଯଦି ସେମିତି କିଏ ଅସୁବିଧା କରିବ, ମୁଁ ଆଟାକ୍ କରିବି। ଖଣ୍ଡା ନହେଲେ ମୁଁ ରଖିକି ବୁଲିବି। ସେଟା କଣ ଲିଗାଲ କି? ଛୁରୀ କାହିଁକି ରଖିଥିଲା? ଆଉ ଯଦି ରଖିଥିଲା, ସେ ରାହୁଲ ଭାଇକୁ ମାରିଲା, ତା ଭିତରେ ରାହୁଲ ଭାଇଙ୍କ ସହିତ କିଛି ରାଗ ନଥିଲା, କିଛି ପୂର୍ବ ଶତ୍ରୁତା ନଥିଲା, ତାହେଲେ ସେ ଜଣକୁ ଏମିତି ଆଟାକ୍ କରିଦେଲା କେମିତି? ପ୍ରକୃତ ସତ ମାନେ ସାମ୍ନାକୁ ଆଣନ୍ତୁ। ଆଉ ରାହୁଲ ଭାଇ ବିଷୟରେ ଯୋଉମାନେ ମିଶିଛନ୍ତି, ଯୋଉମାନେ ଜାଣିଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି ରାହୁଲ ଭାଇର କାହା ସହିତ ରାଗ ନଥିଲା, ଶତ୍ରୁତା ନଥିଲା। ସେ କାହା ସହିତ ସେମିତି କିଛି ମାନେ ସେମିତି ପିଲା ହିଁ ନୁହଁ ସେ। ବାସ୍, ଆପଣମାନଙ୍କୁ ଏତିକି କହୁଛି କି ଆପଣମାନେ ସପୋର୍ଟ କରନ୍ତୁ, ସହଯୋଗ କରନ୍ତୁ, ଯେମିତି ପ୍ରକୃତ ସତ ସାମ୍ନାକୁ ଆସିବ। କାହିଁକି ନା ଆଜି ମୋ ଭାଇ ସହିତ ହେଇଛି, କାଲିକା ଡେଟ୍ରେ ମା କୋଳରୁ ପୁଅ ଯେମିତି ଚାଲିଗଲା ଆମ ରାହୁଲ ଭାଇ, ତ ସେମିତି ଆଉ କାହା ସହିତ ନ ହଉ। ଆଉ ମାନେ ବାକି ରହିଲା ରାହୁଲ ଭାଇକୁ ଭୁଲିବା କଥା, ଯଦି ନ୍ୟାୟ ତ ମାନେ ନ୍ୟାୟ ମାଗିବାଟା ତ ଏଇଟା ଗୋଟେ ମାନେ କି ଆମ ଭାଇକୁ ନ୍ୟାୟ ମିଳିଲା ବୋଲି। କିନ୍ତୁ ଆକ୍ଚୁଆଲି ଯୋଉ ଜିନିଷ ଫେରି ପାଇବା କଥା, ସେଟା ଫେରି ପାଇବୁନି ଆମେ। ନ୍ୟାୟ ପାଇଗଲେ ଆମେ ସବୁ ଜିନିଷ ରିକଭରି ହେଇଯିବନି। କାହିଁକି କହୁଛି ନା, ଯଦି ମୁଁ ତାଙ୍କ ସହିତ 3 ବର୍ଷ ମିଶିଛି, 3 ବର୍ଷର ମେମୋରିକୁ ମୁଁ ଡିଲିଟ୍ କରିବା କେତେ କଷ୍ଟ। ଯାହାର ମା, ଯାହାର ମାନେ ତାଙ୍କ ମା ତାଙ୍କ ପୁଅକୁ 9 ମାସରୁ ପେଟରେ ରଖିବାଠୁ ନେଇକି ଆଜି ପର୍ଯ୍ୟନ୍ତ 35 ବର୍ଷ ଯାଏଁ ସେ ମାନେ ସମୟଟାକୁ ଭୁଲିବେ କେମିତି? ଏତେ ସାରା ମେମୋରିକୁ ଜଣେ ଇରେଜ୍ କରିବ କେମିତି? ହଁ, ହୁଏତ ଆପଣ ତାଙ୍କୁ 2-3 ଦିନ ୟୁଟ୍ୟୁବରେ ଦେଖିଥିବେ, କୋଉଠି ରିଲ୍ସରେ ଦେଖିଥିବେ, ଆପଣ ତ ଭୁଲି ଯାଇପାରନ୍ତି। 10 ଦିନ, 11 ଦିନ, ମାସେ ପରେ ଭୁଲିଯିବେ। ଗୋଟେ ମା ତା ପୁଅ ସହିତ କାଟିଥିବା 35 ବର୍ଷ କେମିତି ଭୁଲିଯିବ? ମୁଁ ତ 7 ବର୍ଷ ପାଇଁ ଏ ଭିଡିଓ କରୁଛି। ମୁଁ ତାଙ୍କ ସହିତ ଯେତିକି ବର୍ଷ ହେଲାଣି ମିଶିଲିଣି, ସେଇ ବର୍ଷକୁ ମୁଁ ଭୁଲିବାଟା ମୋ ଦ୍ୱାରା କଷ୍ଟ ହେଇଯିବ। ମୁଁ ଏକଥା ବି କହିଦେବା ପାଇଁ ଚାହୁଁଛି, ଗୋଟେ ଛୋଟ ଛୁଆ କେବେ ଛୁରୀ ରଖିବନି। ଯଦି ଛୋଟ ଛୁଆଟା ଆଟାକ୍ କଲା, ଦାଦା ପୁତୁରା ଏମିତି ମିଶିକି ମଦ ପିଉଥିଲେ, ମୁଁ ତ ମୋ 14 ପୁରୁଷରେ ଉଦ୍ଧାର ହେଇଯିବ। ମୁଁ କେବେ ବାପା ପୁଅ ଆଗରେ ସାମ୍ନାରେ ଛିଡା ହେଇକି ଜୋର ପାଟିରେ କଥା ହେଇପାରୁନି। ସେ ଦାଦା ପୁତୁରା ମିଶିକି ମଦ ପିଉଥିଲେ। ଯଦି ମଦ ପିଉଥିଲେ, ଛୋଟ ଛୁଆଟା ଛୁରୀ ମାରିଲା, ଆଉ ଛୋଟ ଛୁଆ ପାଖରେ ଛୁରୀ କୁଆଡୁ ଆସିଲା? ଛୋଟ ଛୁଆ କହିଥିଲେ ଆର ଦି ଜଣ ପାସ୍ ହେଇଯିବେ। ଆର ପ୍ରକୃତ ସତ ସାମ୍ନାକୁ ଆସିବା ଦରକାର ଆଉ ଆପଣମାନଙ୍କର ହେଲ୍ପ, ସାହାଯ୍ୟ ନିହାତି ଦରକାର। ରହିଲି, ଜୟ ଜଗନ୍ନାଥ।